ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଏ ବିଶାଳ ହୃଦୟରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିଛି ଦିନ ତଳେ ମୁଁ ଦେଶର ନାଗରିକ ଭାବେ 1, 2, 3, 4ରେ ଗଣା ହେଲି। ହାଇଟ୍ରେ ଦେଖିବାକୁ ସିନା 4.9 ଇଞ୍ଚ, ମାନେ 18 ବର୍ଷର ଛୁଆ। ଏବେ ମୁଁ ଦେଶର 23 ବର୍ଷିଆ ନାଗରିକ। ସେଇ ଖୁସିରେ ମୁଁ ଆପଣମାନଙ୍କୁ ଦୁଇଟି ଅଣ୍ଡାରେ ଗୋଟେ ଅଣ୍ଡା ପାସ୍ତା ରେସିପି ବନେଇକି ଖୁଆଇବି। ଆପଣମାନେ ମୋ ସହ ରୁହନ୍ତୁ, ଖାଇକି ଯିବେ। ଲାଷ୍ଟକୁ ମୁଁ ବନେଇବି, ମୁଁ ଖାଇବି, ଆପଣମାନେ ଦେଖିକି ଯାଇ ଘରେ ବନେଇ ଖାଇବେ। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇରେ ପାଣି ଦେଇଦେଇଛି। କଢ଼େଇଟା ସଫା ଅଛି, ମାଇଣ୍ଡ କରିବେନି। ପାସ୍ତା ଅନୁସାରେ ମୁଁ ପାଣି ଦେଇଦେଇଛି। ବି ପାସ୍ତା ଦେଇଦେବା। ପାସ୍ତା ଦେଇସାରିଲା ପରେ ୟାକୁ ବଏଲ୍ କରିବା ପାଇଁ ରଖିଦେବା। ମୁଁ ୟା ଭିତରେ ଟିକେ ଅଏଲ୍ ବି ଦେଇଦେଇଛି। ଏବେ ବଏଲ୍ ହେବାକୁ ପାସ୍ତାକୁ ଛାଡ଼ିଦେବା। ମୁଁ ଦେଖିବାକୁ ଯେମିତି ମୋଟା ସଟା ସବଳ, ମୋ ଖଡ଼ିକାଟା ବି ସେମିତି ମୋଟା ସଟା ସବଳ ହେଇଛି। ପାସ୍ତା ଏବେ ବଏଲ୍ ହେବାକୁ ଲାଗିଲାଣି। ମୁଁ ୟା ଭିତରେ ଟିକେ ଲୁଣ ଆଡ଼୍ କରିଦେବି। ମୁଁ ପଛରେ ପକାଇବାକୁ ଭୁଲି ଯାଇଥିଲି। ପାସ୍ତା ବଏଲ୍ ହେବା ଭିତରେ ୟା ଭିତରେ କ'ଣ କ'ଣ ଲାଗିବ ମୁଁ କହିଦେଉଛି। ବେଶୀ କିଛି କିଛି ଲାଗେନି, ବହୁତ କମ୍ ଜିନିଷରେ ପାସ୍ତାଟା ବନିଯାଏ। ଦୁଇଟା ଟମାଟର, ଦୁଇଟା ପିଆଜ, ଦୁଇଟା ଲଙ୍କା, ଚାରି ପାଞ୍ଚ ପକଡ଼ା ରସୁଣ ନେଇଗଲେ ଯଥେଷ୍ଟ। ତା ସହିତ ଅଣ୍ଡା ଭୁଲିବେନି, କାରଣ ଏଇଟା ଏଗ୍ ପାସ୍ତା। ପାସ୍ତାଟା ମୋର ବଏଲ୍ ହେଇ ଆସିଲାଣି। ପାସ୍ତାଟା ସିଝିଗଲାଣି। ଏବେ ଆକୁ କାଢ଼ି ନେବା ପ୍ଲେଟ୍ରେ, ତଳେ ନୁହେଁ। ଏବେ କଡ଼େଇରେ ଅଏଲ୍ ଦେଇଦେବା ପାସ୍ତା ବନେଇବା ପାଇଁ। ମୁଁ ଏଗ୍ ଫ୍ରାଏ ଆଗରୁ କରିନେଇଛି। ଅଏଲ୍ ଗରମ ହେଲା ପରେ ଏଥିରେ ଦେଇଦେବା ଜିରା, ତାପରେ ଛୋଟ ଛୋଟ କାଟି ରଖିଥିବା ରସୁଣ। ମୁଁ ତ ଆଗ କାଟି ନେଇଛି ସବୁ ଆଗରୁ। ରସୁଣ ପକାଇ ସାରିଲା ପରେ ଗୋଟେ ଖଟର ଖଟର କରି ତାକୁ ଟିକେ ଚଲେଇଦେବା। ରସୁଣ ସ୍ମେଲ୍ ହେଲା ପରେ ଆମେ ୟା ଦେହରେ ଦେବା ପିଆଜ। ମୁଁ ତାକୁ ସବୁ ଆଗରୁ କାଟି ନେଇଥିଲି। ଦେଖନ୍ତୁ, ମୁଁ ଏମିତି ଜିରାକୁ କେମିତି ଗୋଟେ ସସ୍ ବୋତଲରେ ରିଷ୍ଟୋର୍ କରିଛି, କାରଣ ସସ୍ ଖାଇସାରିଲା ପରେ ମୁଁ ଏମିତି କିଛି ୟାକୁ ୱେଷ୍ଟ କରେନି। ଏମିତି ବୋତଲକୁ ମୁଁ ରଖିଦିଏ, ମୋତେ ଭଲ ଲାଗେ। ଆପଣମାନେ ଚାହିଁଲେ ବି ରଖିପାରିବେ। ଏବେ ଏଥିରେ ଆଡ଼୍ କରିବା ଅନିଅନ୍। ମୁଁ ଏମିତି କାଟି ରଖିଥିଲି, ଯେମିତି ଚିଲି ହୁଏ, ଚିଲି ଆଇଟମ୍, ସେମିତି ହିଁ କାଟିବେ। ସେମିତି କାଟି ପକାଇଦେବେ ତାକୁ। ୟାକୁ ବି କଟର କଟର କରି ଚଲେଇ ନେବା। ଏବେ ପିଆଜ ଆମର ଭାଜି ହେଇଗଲା ପରେ, ବେଶୀ ଭାଜିବେନି, ଗୋଟେ ମିନିଟ୍ ଭାଜିବ, ଏମିତି କଞ୍ଚା କଞ୍ଚା ଥିବ। ତାପରେ ଆମେ ୟା ଦେହରେ ଆଡ଼୍ କରିଦେବା ନାଲି ନାଲି ଟମାଟର। ଏବେ ତ ଟମାଟର କିଲୋ ଖୁସି ହେଇଗଲାଣି। ସେଥିପାଇଁ ତା ପୂର୍ବ 100 ହେବା ଭିତରେ ମୁଁ ଭାବିଲି କି ଟମାଟରଟା କିଛି ଗୋଟେ ରେସିପି ବନେଇଦେବା ଟମାଟର। ଯେହେତୁ ଟମାଟର ଆମକୁ ଅଧିକା ଲାଗିବ ଏଇ ରେସିପିରେ, ତ ଟମାଟରକୁ ଆଡ଼୍ କରିଦେବା। ଟମାଟର କଥାଟା ଆଗୁଆ, ଟମାଟରଟା ପଛ ପଡ଼ିଗଲା। ଟମାଟର ପଡ଼ି ସାରିଲା ପରେ ଆମେ ୟାକୁ ଦୁଇ ଚାରି, ଦୁଇ ଚାରି ନୁହେଁ, ମାତ୍ର 2 ମିନିଟ୍ ଘୋଡ଼େଇ ଦେବା, ଟମାଟରଟା ପୁରା ମିଶିଯିବା ଯାଏ। ଟମାଟରଟା ଆମର ଏବେ ସିଝିଗଲାଣି, ମାନେ ସନ୍ତସନ୍ତିଆ ହେଇଗଲାଣି। ଆମେ ଏଥିରେ ଆଡ଼୍ କରିଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ହଳଦିଆ କଲର୍ର ହଳଦୀ। ହଳଦୀ ମୋର ପକାଇ ସାରିଲେଣି ମୁଁ। ଏବେ ଦେଖନ୍ତୁ, ୟାକୁ ବି ମୁଁ ରିଷ୍ଟୋର୍ କରିଛି। ଆଇସ୍କ୍ରିମ୍ ନା କେଉଁଠି ଗୋଟେ ଆସିଥିଲା, ମୁଁ ୟାକୁ ସେମିତି ହଳଦୀ ଡବାରେ ପକାଇ ଦେଇଛି। ଏବେ ଆମେ ଦେଇଦେବା ସ୍ପାଇସି ଅନୁସାରେ। ଆପଣମାନେ ଯେତିକି ରାଗ ଖାଇବାକୁ ଚାହାନ୍ତି, ଆପଣଙ୍କ ସ୍ପାଇସି ଅନୁସାରେ ଦେଇଦେବେ ଚିଲି ପାଉଡ଼ର। ଏବେ ଆମେ ଆଡ଼୍ କରିଦେବା ପାସ୍ତା। ମୋ ପାସ୍ତା ତ ପୁରା ବସିଗଲାଣି ଆଉ ଏ ତ ଖସିଗଲା। ଆପଣମାନେ ଭାବୁଛନ୍ତି କି ମୁଁ ଏକଲା ଖାଇବି ଏତେ ସବୁ ପାସ୍ତା? ବିଲକୁଲ ବି ଭାବନ୍ତୁନି। ଆମ ରୁମ୍ରେ ଆଉ ଦୁଇ ଜଣ ବି ରାକ୍ଷସୀ ଅଛନ୍ତି, ସେମାନେ ବି ଖାଇବେ। ମୁଁ ଆଗରୁ ଚିଲି କାଟି ରଖିଥିଲି ଛୋଟ ଛୋଟ କରିକି। ତାପରେ ଏଗ୍ ଫ୍ରାଏ ତ ଆଗରୁ କରିଥିଲି, ଆଗକୁ ଦେଇଦେଲୁ। ତାପରେ ୟାର ରେସିପିର ୟୁନିକ୍ ହେଲା କି ମ୍ୟାଗି ମସଲା। ଆମେ ଆକୁ ପାସ୍ତା ମସଲା ଦେବା କଥା, ବଟ୍ ଆମେ ଏଥିରେ ଦେବା ମ୍ୟାଗି ମସଲା। ଏଇଟା ହିଁ ତ ୟୁନିକ୍ ଟେଷ୍ଟ। ମାତ୍ର 59 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କଲା ପରେ କଲା ମୋର ପାସ୍ତା। ଆପଣମାନେ ମୋତେ ବହୁତ ସାରା ବିଲିଭ୍ କରିକି ଏମିତି ରେସିପି ଥରେ ବନେଇ ଖାଆନ୍ତୁ, ତାପରେ କହିବେ ୱାଓ, ଏମିତି ହିଁ କହିବେ। ଆପଣମାନେ ଥରେ ବନେଇ ଖାଆନ୍ତୁ, ତାପରେ ଜାଣିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।